Hello everyone, welcome to my channel। ଆଜି ହେଉଛି ଶୁକ୍ରବାର ଆଉ ମେ 10, ଯେଉଁଟାକି ଆମର ଆନିଭର୍ସରୀ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ ଘର କାମ ସାରିକି, ପୂଜା ପାଠ ସାରିକି ଆଉ ଜଳଖିଆ ପାଇଁ ପ୍ରସ୍ତୁତ କରୁଛି, ଯେଉଁଟାକି ମୁଁ ଅଟା ଚଲାଉଛି। ଏଇଟା ଖୋଲା ଅଟା ହଜବେଣ୍ଡ ଆଣିଥିଲେ। ତ ଚଲେଇଲା ବେଳେ ଦେଖିଲି ଏତେ ସାରା ଗୁଡ଼ି, ଏତେ ସବୁ ମଇଳା ସବୁ ବାହାରିଲା। ଏମିତିରେ କି ପ୍ଲାଷ୍ଟିକ୍ ଖଣ୍ଡ ମଧ୍ୟ ବାହାରିଲା। ତ ଅଳ୍ପ ଅଟା ଚଲେଇକି ବାହାର କରିଦେଲି ଜଳଖିଆ ବନାଇବା ପାଇଁ ଆଉ ବାକି ତକ ରଖିଛି ରିଟର୍ନ କରିବା ପାଇଁ। ତ ସେଇଟା ମୋ ହଜବେଣ୍ଡକୁ କହିଥିଲି, ଏଇଟା ଖୋଲା ଅଟା କ'ଣ ପାଇଁ ଆଣିଲ? କେବେ ବି ଆମର ଖୋଲା ଅଟା ଆଣୁନୁ, ଏଇଟା ଫାର୍ଷ୍ଟ ଟାଇମ୍ ଖୋଲା ଅଟା ଆଣିକି ଏମିତି ସବୁ ଅସୁବିଧା ହେଇଛି। ତାପରେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ହଜବେଣ୍ଡ ବାଇକ୍ ବାହାର କରୁଛନ୍ତି ଆଉ ଦୁଇ ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଛୁ। ମାନେ ହଜବେଣ୍ଡ ପିନ୍ଧିଛନ୍ତି ନୂଆ ଡ୍ରେସ୍, ମୁଁ ପିନ୍ଧିଛି ଶାଢ଼ୀ। ତ ମୁଁ ଶାଢ଼ୀ, ଆଉ ଗୋଟେ ଶାଢ଼ୀ ଅନଲାଇନ୍ ଅର୍ଡ଼ର କରିଥିଲି, ତ ସେଇଟା ମୁଁ ନ ପିନ୍ଧିକି ଆଜି ଆଉ ଗୋଟେ ଶାଢ଼ୀ ପିନ୍ଧିଛି। ତ ସେଇଟା ମୁଁ ଆପଣଙ୍କୁ ପରେ କହିବି କାହିଁକି ପିନ୍ଧିଛି। ତ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁଣୁ। ଭୋଗ ପାଇଁ ଆମେ ଏଠି ଜିନିଷ କିଣୁଛୁ। ହଜବେଣ୍ଡ ବାଛୁଛନ୍ତି ନଡ଼ିଆ। ମାନେ ସେ ଯେଉଁ ଗୋଟେ ଖରାପ ନଡ଼ିଆ ଦେଇ ଦେଇଥିଲେ, ତ ହଜବେଣ୍ଡ ସେଥିପାଇଁ ଭଲ ନଡ଼ିଆ ଗୋଟେ ବାଛିଲେ। ଆଉ ହଜବେଣ୍ଡ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆମେ ବି ମାଆଙ୍କ ଦର୍ଶନ କରିବା। ଆଉ ଆଜି ମୁଁ ପିଲାଙ୍କୁ ମନ୍ଦିରକୁ ଆଣିନି, କାହିଁକି ନା ପିଲାମାନେ ଗାଧୁଆ ପାଧୁଆ ସାରିନଥିଲେ, ସେଥିପାଇଁ ଲେଟ୍ ହେଇଯିବ ହଜବେଣ୍ଡ ଅଫିସ୍ ଗଲାବେଳେ। ତ ତାଙ୍କୁ ସେଥିପାଇଁ ଆଣିଲୁନି। ତ ପୁଅ ଆଉ ସାନ, ବଡ଼ ପୁଅ, ସାନ ପୁଅ ଘରେ ଅଛନ୍ତି। ସେମାନଙ୍କୁ କହିଛି, ତୁମେ ଗାଧେଇକି ରେଡ଼ି ହେଇକି ଥାଅ, ଆସିଲେ ଆମେ ଜଳଖିଆ କରିବା ସମସ୍ତେ। ତ ସେମାନେ ଆଜି ଆସିନାହାନ୍ତି। ଆଉ ଗେଲୁ ବି ବହୁତ ଜିଦ୍ଦି କରୁଥିଲା ମନ୍ଦିର ଆସିବା ପାଇଁ, କିନ୍ତୁ ତାକୁ ବୁଝେଇଲା ପରେ ସେ ମାନିଗଲା ଆଉ ସେ ବର୍ତ୍ତମାନ ଖେଳୁଛି। ତ ଚାଲନ୍ତୁ, ଏବେ ମାଆଙ୍କ ଦର୍ଶନ କରିବା। ମନ୍ଦିର ଗୋଟେ ଏମିତି ସ୍ଥାନ ଫ୍ରେଣ୍ଡସ୍, ଘରେ ଆପଣ ଯେତେ ବି ଟେନସନ୍ରେ ଥାଆନ୍ତୁ, ମନ୍ଦିର ଯଦି ପଳେଇ ଆସୁଛନ୍ତି, ମାଆଙ୍କ ଦର୍ଶନ କରିଦେଉଛନ୍ତି, ତାହେଲେ ତ ଶାନ୍ତି ମିଳିଯାଏ, ଏତେ ଶାନ୍ତି କୁହନ୍ତୁନି। ଆଉ ଆଜି ଆମେ ଏତେ ଜଲ୍ଦିରେ ଥିଲୁ, ମାନେ ହଜବେଣ୍ଡ ବହୁତ ଜଲ୍ଦିରେ ଥିଲେ, ତାଙ୍କର ବହୁତ କାମ ଥିଲା। ବାରମ୍ବାର ଅଫିସରୁ ଫୋନ୍ ବି ଆସୁଥିଲା, ସେଥିପାଇଁ ସେ ତରତର ମୋତେ ଖାଲି କରୁଥିଲେ। ଆଜି ଭାବିଥିଲି ମନ୍ଦିରରେ ଦୁଇ ତିନିଟା ରିଲ୍ସ ଯେମିତି ହେଲେ ବନେଇବି ମାଆଙ୍କ ସାମ୍ନାରେ ରହିକି, କିନ୍ତୁ ବନେଇ ପାରିଲିନି। ମନ୍ଦିର ବହୁତ ଖାଲି ଥିଲା ଆଜି, କିଛି ବି ଲୋକ ନଥିଲେ, କିନ୍ତୁ ବନେଇ ପାରିଲିନି, ଏଇଟା ବହୁତ ଦୁଃଖ ଲାଗିଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁଣି ଘରକୁ ଆଉ ପିଲାମାନେ ବି ଘରେ ଅଛନ୍ତି। ଦେଖନ୍ତୁ, ହାତରେ ମୋର ଭୋଗ ଅଛି, ମନ୍ଦିରରୁ ଆଣିଥିବା ଭୋଗ ମୁଁ ଧରିଛି। ଆଉ ଏତେ ଜୋର ଖରା ହେଉଛି, କହିଲେ ନ ସରେ। ବର୍ତ୍ତମାନ ଟାଇମ୍ ହେଲାଣି 10:30 ହେଲାଣି। ଆମେ ବର୍ତ୍ତମାନ ଘରକୁ ପହଞ୍ଚିଗଲୁଣି। ଗେଟ୍ରେ ତାଲା ପଡ଼ିଛି, କାହିଁକି ନା ଗେଲୁ ବାହାରକୁ ପଳାଉଛି, ଗେଟ୍ ଖୋଲିକି ସେ ବାହାରକୁ ପଳାଉଛି। ସେଥିପାଇଁ ମୁଁ ଗେଟ୍ରେ ତାଲା ପକାଇବା ପାଇଁ କହିଥିଲି। ଆଉ ମୋର ପାଟି ଶୁଣିକି ଗେଲୁ ପଳେଇ ଆସିଲାଣି ଜଲ୍ଦି ତାଲା ଖୋଲିବା ପାଇଁ। ଆପଣମାନେ ଦେଖନ୍ତୁ, ସେ ତାଲା ଖୋଲୁଛି ଆଉ କେମିତି ଲୁଚୁଛି। ତ ମୁଁ କହିକି ଯାଇଥିଲି ବଡ଼ ପୁଅକୁ ଯେ ମୁଁ ଅଟା ଚକଟିକି ରଖିଛି ଆଉ ତୁ ଟିକେ ପରଟା ବନେଇ ପାରିବୁ ନା? ହଁ କଲା, କିନ୍ତୁ ସେ ବନେଇଛି। ଦେଖନ୍ତୁ, ତିନିଟା ପରଟା ବନେଇଛି, କିନ୍ତୁ ହାର୍ଡ଼ କରିଦେଇଛି। ମାନେ ସେ ଭଲସେ ସେକି ପାରିଲାନି, ହାର୍ଡ଼ କରିଦେଇଛି। ଫାର୍ଷ୍ଟ ଟାଇମ୍ ସେ ଆଜି କରିଛି, ସେଥିପାଇଁ ସେ ଟୋଟାଲ୍ ତିନିଟା ପରଟା କରିଥିଲା। ମୁଁ ତରକାରୀ ବନେଇକି ମନ୍ଦିର ପଳେଇଥିଲି। ତ ଆସିଲା ପରେ ମୁଁ ସେଇ ପରଟା ତିନିଟା ଆଉ ତରକାରୀ ଟିକେ ଧରିକି ହଜବେଣ୍ଡଙ୍କ ପାଇଁ ନେଉଛି ସେ ଖାଇବା ପାଇଁ, କାହିଁକିନା ଅଫିସ୍ ଟାଇମ୍ ତାଙ୍କର ହେଇଗଲାଣି, 10:45 ହେଲାଣି, ସେ ଜଲ୍ଦି ଯିବେ। ଆଉ ଇଏ ହେଉଛି ମୋ ବଡ଼ ପୁଅ। ଇଏ ହଷ୍ଟେଲରେ ରୁହେ ଆଉ ବର୍ତ୍ତମାନ ଆସିଛି ଛୁଟିରେ, ଯେଉଁଟାକି ତା'ର 17-18 ଦିନ ଛୁଟି ଅଛି, ସେ ଆସିଛି। ଆଉ ସେଥିପାଇଁ ଆପଣ ଯେଉଁମାନେ ଜାଣିନାହାନ୍ତି ତ ଜାଣିଦିଅନ୍ତୁ, ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା। ତ ଏଇଠି ମୋତେ ହଜବେଣ୍ଡ କହୁଛନ୍ତି, ଏତେ ଟାଣ ପରଟା କ'ଣ ବନେଇଛ? ତ ମୁଁ ତାଙ୍କୁ କହୁଥିଲି ଯେ ତମେ ଛୋଟ ପିଲାଟା, ସେ ବନେଇଛ, ତମେ କାହିଁକି ଏମିତି ହେଉଛ? ତମେ କ'ଣ ତାର ଭଳିଆ ହେଲା ବେଳକୁ ତମେ ଏମିତି ବନେଇ ଦେଉଥିଲ? ମୁଁ ତାଙ୍କ ସହିତ ଏମିତି ଲାଗୁଥିଲି। ଆଉ ସେଇଟା ମୋ ପୁଅ ଶୁଣିକି ସେ ହସୁଥିଲା। ସେ ଛିଡ଼ା ହେଇକି ସେ ହସୁଛି ଆମର କଥା ଶୁଣିକି। ତ ସେଥିପାଇଁ ମୁଁ ପୁଣି ଥରେ ହଜବେଣ୍ଡଙ୍କ ପାଇଁ ବନାଉଥିଲି। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର ବହୁତ କାମ ଅଛି। ଅଫିସରୁ ବର୍ତ୍ତମାନ ତିନି ଚାରି ଥର କଲ୍ ଆସିଲାଣି। ତ ସେ ତରତର ହେଉଛନ୍ତି। ସେ କହୁଥିଲେ, ମୁଁ ଖାଇବିନି, ପଳେଇବି। ସେଥିପାଇଁ ମୁଁ କହିଲି, କ'ଣ ଟିକେ ଅଛି, ଖାଇକି ଯା, ଆଉ ନ ଖାଇକି କ'ଣ ଯିବ କି? ଏମିତି କହିଲା ପରେ ତ ହଜବେଣ୍ଡଙ୍କ ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, ସେ ଘଷିକି ଖାଉଛନ୍ତି କେମିତି, ମୁଣ୍ଡ ପୋତିକିରି ସୁନା ପିଲା ଭଳିଆ ଖାଉଛନ୍ତି। ତାପରେ ଆମେ ଗେଲୁର ମୋର, ଆମେ ମା ପୁଅ ତିନି ଜଣ ବସିଲୁ ଖାଇବା ପାଇଁ। ତ ହଜବେଣ୍ଡ ଅଫିସ୍ ଯିବା ପାଇଁ ବାହାରି ପଡ଼ିଲେଣି। ୟା ଭିତରେ ଗେଲୁ ମୋତେ ଗୋଟେ କଥା କହିଲା ଫ୍ରେଣ୍ଡସ୍। ସେ ଯେତେବେଳେ ମୋର ଆଲବମ୍ରେ, ମାନେ ମ୍ୟାରେଜ୍ର ଆଲବମ୍ ଫଟୋ ସବୁ ଦେଖିଲା, ତ ସିଏ ମୋତେ ଏଇଠି କ'ଣ କହିଲା, ମୁଁ ଶୁଣିଲିକୁ ମୁଁ ମାନେ ହସିଲି ଯେମିତି, ମୋତେ ଖରାପ ଲାଗିଲା ମୋତେ ସେମିତି ନିଜକୁ। ସେ ମୋତେ କହୁଛି, ମାମା, ତମେ ତ ବାହା ହେଲା ବେଳକୁ କେତେ ପତଳା ଥିଲ, କେତେ ଛୋଟ ଭଳିଆ ଦିଶୁଥିଲ, ଦିଦି ଭଳିଆ ଦିଶୁଥିଲ, ମାନେ ଅପା ଭଳିଆ ଦିଶୁଥିଲ, ଆଉ ତମେ ଏବେ କ'ଣ ଏତେ ମୋଟା ହେଇଗଲଣି? ସେ ମୋତେ ଏବେ ଏମିତି କହୁଛି ଆଉ ମୁଁ କ'ଣ କହିବି ଫ୍ରେଣ୍ଡସ୍? ମୋତେ ଏତେ ହସ ଲାଗୁଥିଲା ଶୁଣିଲେକୁ, ମାନେ ହସ ବି ଲାଗିଲା, ଖରାପ ବି ଲାଗିଲା ନିଜକୁ। ମୁଁ କ'ଣ କହିବି ତାକୁ? ସେ ତ କ'ଣ ଜାଣିଛି ନା ମୋର ଦେହ ଭଲ ନାହିଁ ବୋଲି ଏମିତି। ତାପରେ ଆଜି ମୁଁ ଲଞ୍ଚରେ ବନେଇଥିଲି, ଏଇଟା ହେଉଛି ମାଛ ତରକାରୀ, ଏଇଟା ହେଉଛି ବାଇଗଣ ଭଜା, ଆମ୍ବ ଖଟା। ଏଇଟା ବାଇଗଣ ଭଜା କରିଥିଲି, ଏଇଟା ଆମ୍ବ ଖଟା, ଆଉ ତାପରେ କ୍ଷୀରି, ସିମେଇ କ୍ଷୀରି, ତାପରେ ଏଇଟା ଚଣା ଆଳୁ ତରକାରୀ ଆଉ ଡାଲି ଭାତ, ବାସ୍ ଏତିକି। ତ ଏଇଟା ହେଉଛି ପୁଅର, ବଡ଼ ପୁଅର ଟ୍ରେ। ଆଉ ମୋର ଟ୍ରେ ହେଉଛି, ମୁଁ ନନଭେଜ୍ ଖାଇଲିନି, ତ ମାଛ ଛାଡ଼ିକି ଆଉ ବାକି ମୁଁ ସବୁ ଆଣିଛି। ତ ବର୍ତ୍ତମାନ ଆମେ ସବୁ ଏଠି ବସିଛୁ, ଖାଇ ବସିଛୁ। ମୋର ବି ସେଇ ଆମ୍ବ ଖଟା, ଚଣା ତରକାରୀ, ଡାଲି, ଭାତ, କ୍ଷୀରି ଆଉ ବାଇଗଣ ଭଜା, ମୁଁ ବି ଏତିକି ହିଁ ଆଣିଛି। ମୋ ପାଇଁ ହଜବେଣ୍ଡ ଛତୁ ଆଣିବା ପାଇଁ ଯାଇଥିଲେ। କହିଥିଲେ, ତୁମେ ତ ନନଭେଜ୍ ଖାଇବନି, ଛତୁ ଆଣିବା ପାଇଁ, କିନ୍ତୁ ମାର୍କେଟରେ ମିଳିଲାନି। ଯେଉଁଟାକି ମୁଁ ପାଳ ଛତୁ, ଦେଶୀ ଛତୁ କହିଥିଲି, ଯେଉଁଟାକି ମାର୍କେଟରେ ମିଳିଲାନି, ବଟନ୍ ଛତୁ ମିଳିଲା। ମୋତେ ସେଇଟା ଇଚ୍ଛା ନାହିଁ, ସେଥିପାଇଁ। ତ ମନ ଦୁଃଖ ଟିକେ ଲାଗିଲା, ଛତୁ ଖାଇବା ପାଇଁ ଟିକେ ଇଚ୍ଛା ଥିଲା, କ'ଣ କରିବା। ତ ସମସ୍ତେ ବସିଲୁ, ଖାଇଲୁ। ଏଠି ଏଇଟା ହେଉଛି ମୁଁ ଖାଇ ବସିଛି, ସେପଟେ ତାଙ୍କେ ତିନି ଜଣ ଖାଇ ବସିଛନ୍ତି, ପୁଅ, ହଜବେଣ୍ଡ ଆଉ ସ୍ୱାମୀ ଖାଇ ବସିଛନ୍ତି। ତ ଏମିତିରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଗେଲୁ ବସିକି ଏଠି ପାଠ ପଢ଼ୁଛି, ସୁନା ପିଲା ଭଳିଆ ବସିଛି, କାହିଁକିନା ତାକୁ ଆଜି ମୁଁ ଟିକେ ପାଟି କରିଦେଇଥିଲି। ସକାଳେ ପଢ଼ିନଥିଲା, ମୁଁ ଟେନସନ୍ରେ ଥିଲି, ମୋର କାମ ଗହଳି ଥିଲା, ମୁଁ କାମ ବ୍ୟସ୍ତରେ ମୁଁ ତାକୁ ପଢ଼େଇ ପାରିଲିନି। କିନ୍ତୁ ଏବେ ପାଟି କଲା ପରେ ସେ ପଢ଼ିଲା। ଆଉ ମୋର ସବୁଠୁ ବଡ଼ ଟେନସନ୍, 2 ଦିନ ହେଲା ମୁଁ ସଫା କରିକି ରଖିଥିଲି ଏଇ କମ୍ବଳ 2ଟା, ସେ କପଡ଼ା ସବୁ ରଖିଥିଲି, କିନ୍ତୁ ମୋତେ ସବୁ ଫୋଲ୍ଡ କରିବାକୁ ଟାଇମ୍ ନଥିଲା। ଏପଟ ସେପଟ ହେଇକି କାମ ବ୍ୟସ୍ତରେ ମୁଁ ଆଉ ଫୋଲ୍ଡ ବି କରିପାରୁନଥିଲି। ତ ସେଥିପାଇଁ କମ୍ବଳ ସବୁ ଫୋଲ୍ଡ କରିକି, ପ୍ୟାଣ୍ଟ ସାର୍ଟ ଯାହା ସବୁ, ଶାଢ଼ୀ, ପ୍ୟାଣ୍ଟ ସାର୍ଟ, ମୋର କିଛି ଡ୍ରେସ୍, ଏସବୁ ଯାହା ବି ଥିଲା ଆଇରନ୍ କରିବା ପାଇଁ, ସେସବୁ ଏକାଠି ରଖିକି ତାକୁ ରାଉଣ୍ଡ କରିକି ରଖିଥିଲି, ଯେଉଁଟାକି ମୁଁ ଏଇଟା ସଣ୍ଡେ ଦିନ କରିବି, ରବିବାର ଦିନ ମୁଁ ଏଟାକୁ ଆଇରନ୍ କରିବି। ଏବେ ତ ଜମା ଟାଇମ୍ ନାହିଁ, ଆଜି ଜମା ଟାଇମ୍ ନାହିଁ, ଶୁକ୍ରବାର ଶନିବାର ଜମାରୁ ଟାଇମ୍ ନାହିଁ। ସେଥିପାଇଁ ତ ଏଇସବୁ କପଡ଼ା ରଖିଦେଲି, ବାକି ସବୁ ମଇଳା ସବୁ ଇଏ କରିକି କମ୍ବଳ ସବୁ ସାଇଜ୍ କରିକି କମ୍ବଳର ଜାଗାରେ କମ୍ବଳକୁ ରଖିଦେଲି। ତାପରେ ଯାହା ସବୁ କପଡ଼ା ମଇଳା କପଡ଼ା ଥିଲା ସେସବୁ ସଫା କରିବା ପାଇଁ ବାହାର କରିଦେଇଥିଲି। ତ ଏଇଟା ମୁଁ ଯେଉଁ ଆଇରନ୍ କରିବା ପାଇଁ ରଖିଥିଲି, କେମିତି ଧୂଳି ମଇଳା କେମିତି ନ ପଡ଼ିବ ସେଥିପାଇଁ ଗୋଟେ ପୁରୁଣା କପଡ଼ା ଗୋଟେ ଆଣିକି ତା ଉପରେ କଭର୍ କରିଦେଇଥିଲି। ତାପରେ ପଳେଇ ଆସିଲା ମୋ ପୁଅ ମାର୍କେଟରୁ, ବଡ଼ ପୁଅ ମାର୍କେଟ ଯାଇଥିଲା, କପଡ଼ା ମାନେ ମାପ ଦେବା ପାଇଁ ଯାଇଥିଲା, ଡ୍ରେସ୍ ସିଲେଇବା ପାଇଁ। ତ ସିଏ ଗୋଟେ କପଡ଼ା ଧରିକି ଆସିଲା, ମୋତେ ଦେଖେଇଲା, ମାନେ ସମ୍ବଲପୁରୀ କଟନ୍ କପଡ଼ା ମୁଁ ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍ରେ। ତ ସେଇଟା ଏକ୍ସଟ୍ରା କପଡ଼ା ଏଇଟା ମୋ ପାଇଁ ମୁଁ ଆଣିଛି, ଏଇଟା ମୁଁ ମୋ ପାଇଁ ଡ୍ରେସ୍ ସିଲେଇବି। ତ ସେଇଟା ମୁଁ ଦେଖୁଥିଲି କେତିକି କପଡ଼ା ବଳିଲା ଆଉ ମୋତେ ହେବ ନା ନାହିଁ, ଏଇଟା ମୁଁ ମାପ ଦେଖୁଥିଲି ଏବେ। ତ ଯଥେଷ୍ଟ ହେବ, ଏଇଟା ମୋତେ ବଳକା ହେବ, ଆହୁରି ହେଇଯିବ। ଗାଉନ୍ ଗୋଟେ ମୁଁ ସିଲେଇବା ପାଇଁ ଭାବୁଛି, ତ ସେଥିପାଇଁ ତାକୁ ବି ମୁଁ ସାଇଜ୍ କରିକି ମୋର ଜାଗାରେ ମୁଁ ରଖିଦେଇଥିଲି। ୟା ଭିତରେ ଗେଲୁର ଟାଇମ୍ ହେଇଯାଇଥିଲା ଖାଇବା ପାଇଁ, ତ ସେଥିପାଇଁ ପିଲାମାନେ ଆଜି ପସନ୍ଦ କଲେ ଟିକେ ଆଳୁ ପରଟା ଖାଇବା ପାଇଁ। ତ ସକାଳର ଆଳୁ ସିଝା ଥିଲା, ସେଇ ଆଳୁ ସିଝାରେ ହିଁ ଯାହା ସବୁ ମସଲା ମସଲି ପକେଇକି ପିଲାଙ୍କ ପାଇଁ ଆଳୁ ପରଟା ବନାଉଥିଲି। ଏଇଠି ବଡ଼ ପୁଅର ପୁରା ଜିଦ୍ ଥିଲା ସେ ଆଳୁ ପରଟା ହିଁ ଖାଇବା ପାଇଁ, ସେଥିପାଇଁ ସନ୍ଧ୍ୟା 7ଟା ବେଳେ ମୁଁ ସେଇଟା ଆଳୁ ପରଟା ବନେଇଥିଲି ଆଉ ବଢ଼ିଆ ସଫ୍ଟ ହେଇଥିଲା, ପିଲାମାନେ ବି ବହୁତ ଖୁସି ହେଇଛନ୍ତି ଖାଇବା ପାଇଁ। ଆଉ ୟାର ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ସେଇଟା ଆପଣ ସର୍ଟ ଭିଡ଼ିଓରେ ଦେଖିପାରିବେ। ବହୁତ ସଫ୍ଟ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା, କମ୍ ସମୟରେ ମଧ୍ୟ ହେଇଗଲା, ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ତ ସକାଳେ ମୁଁ ମୋ ବଡ଼ ଭାଇନା ମାନେ ମୋର ବଡ଼ ଦେଢ଼ଶୁରଙ୍କୁ ମୁଁ ଡାକିଥିଲି ଆସିବା ପାଇଁ, ମାନେ ଫୋନ୍ କରିଥିଲା, ମୋ ବଡ଼ ପୁଅ ଫୋନ୍ କରିଥିଲା ଆସିବା ପାଇଁ ଖାଇବା ପାଇଁ। ସେ କେବେ ଆସନ୍ତିନି ଆମ ଘରକୁ, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ଡାକିଲି ଆସିବା ପାଇଁ। ଖରାବେଳେ ଆସିପାରିନଥିଲେ, କ'ଣ ଭୋଜି ଥିଲା ପଳେଇଥିଲେ। ତ ଏବେ ଯେତେବେଳେ ଡାକିଲୁ ସନ୍ଧ୍ୟାବେଳେ ଫୋନ୍ କଲୁ ଯେ ଆସିବ ରାତିକି ନିଶ୍ଚୟ, ବଡ଼ ପୁଅ ଫୋନ୍ କଲା ବାପା ଆଉ ସନ୍ଧ୍ୟାବେଳେ ନିଶ୍ଚୟ ଆସିବ। ତ ଆସିଛନ୍ତି, ବହୁତ ଖୁସି ଲାଗିଲା। ତ ବସିକି ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ତ ଆସିବିନି, ମାନେ ଦେଢ଼ଶୁରମାନଙ୍କ ସାମ୍ନାକୁ ଆସିବା ପାଇଁ ମନା ଆମର ଏଠି। ତ ସେଥିପାଇଁ ବଡ଼ ପୁଅ ହିଁ ବାଢ଼ିଲି ଖାଇବା ପାଇଁ ଆଣିକି ଦେଇଛି ଏଠି। ଆଉ ମୁଁ ଏଠି ବାରିରେ ବସିଥିଲି, ମାନେ ବାହାରେ ବସିଥିଲି, ଲାଇଟ୍ ବନ୍ଦ କରିକି ବସିଥିଲି, ଆଉ ଏମାନେ ସମସ୍ତେ ଖାଉଥିଲେ। ଆଉ ଏଠି ମୋ ପୁଅ ମାନେ ମୋ ସାନ ପୁଅ ଦେଢ଼ଶୁରଙ୍କୁ ମାନେ ବଡ଼ ଭାଇଙ୍କୁ ସବୁଠି ଶିଖଉଛି, ମାନେ ବୁଢ଼ା ଲୋକମାନେ କ'ଣ କରନ୍ତି, ଛୋଟ ପିଲାମାନେ କ'ଣ କରନ୍ତି ତାଙ୍କୁ ଶିଖଉଛି। ଆଉ ସେ ହସି ହସି ଶୁଣିକି ଏଠି ବସିକି ଖାଉଛନ୍ତି ଆଉ ତା ସହିତ କଥା ହେଉଛନ୍ତି। ଆଉ ଗେଲୁ ଏଠି ବସିକି ଏମିତି ସବୁ କଥା କହୁଛି, ମୋ ହଜବେଣ୍ଡ ଆଉ ବଡ଼ ଭାଇ ମିଶିକି ତାର କଥା ଶୁଣିକି ହସୁଛନ୍ତି। ଆଉ ଏପଟେ ଭିଡ଼ିଓ ମୋ ବଡ଼ ପୁଅ ବନାଉଥିଲା, ଯେହେତୁ ମୁଁ ତ ଆସିବିନି ନା ସାମ୍ନାକୁ, ଦେଢ଼ଶୁରଙ୍କ ସାମ୍ନାକୁ, ତ ବଡ଼ ପୁଅ ଏଠି ଭିଡ଼ିଓ ବନାଉଥିଲା। ଏମିତିରେ ଖୁସିରେ ସମସ୍ତେ ଖାଇଲେ। ବଡ଼ ଭାଇନା ତ ଖାଲି ହସୁଛନ୍ତି, ଆପଣ ଦେଖିପାରୁଥିବେ ଭିଡ଼ିଓରେ, ସେ ଖାଲି ତାର କଥା ଶୁଣିକି ହସୁଛନ୍ତି। ଆଉ ଏମିତି ହେଇକି ମାନେ ଫାର୍ଷ୍ଟ ଟାଇମ୍ ଆଜି ଭାଇନା ଆମ ଘରେ ଖାଇଛନ୍ତି, ସେ କେବେ ବି ଆସୁନଥିଲେ ଘରକୁ, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମୋତେ ବହୁତ ଖୁସି ଲାଗିଲା ଆସିଲା ପରେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ମୁଁ ଶାଢ଼ୀ ଆଜି କାହିଁକି, ମୁଁ ଗୋଟେ ତ ଶାଢ଼ୀ ଅର୍ଡ଼ର କରିଥିଲି, ଆଉ ଗୋଟେ ଶାଢ଼ୀ କାହିଁକି ପିନ୍ଧିଲି। ତ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ମୁଁ ଏଇଟା ଅର୍ଡ଼ର କରିଥିଲି ଆଉ ବହୁତ ଖୁସି ବି ଥିଲି ଯେ ମୋର ଆନିଭର୍ସରୀରେ ମୁଁ ଏଇଟା ପିନ୍ଧିବି, ମୋତେ ବହୁତ ଖୁସି ଥିଲି। କିନ୍ତୁ କ'ଣ କରିବି, ଆନିଭର୍ସରୀ 10 ତାରିଖରେ, କିନ୍ତୁ ଏଇଟା ପହଞ୍ଚିଲା ମୋ ପାଖରେ 9 ତାରିଖରେ। ତ ଗୋଟେ ଦିନ ଭିତରେ ତ ସମ୍ଭବ ନୁହେଁ, ମୋର ଘର କାମ ବି ଥିଲା, ସେଥିପାଇଁ ବ୍ଲାଉଜ୍ ସିଲେଇ କରି ପିନ୍ଧି ପାରିଲିନି, ସେଥିପାଇଁ ବହୁତ ଦୁଃଖ ଲାଗିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11ଟା ହେଲାଣି, ସବୁ କାମ ସାରିକି ମାନେ ଖାଇବା ପିଇବା ସରିଲା, ବାସନ ଧୁଆ ସରିଲା, ଗ୍ୟାସ୍ ପୋଛାପୋଛି ସରିଲା। ତାପରେ ତ ମୋର ନାଇଟ୍ ରୁଟିନ୍ ମୁଁ ନିହାତି କରିବି, ଏଇଟା ମୁଁ ନ କଲେ ମୋତେ ରାତି ନିଦ ହେବନି। ସେଥିପାଇଁ ମୁଁ ଫାଷ୍ଟ ଫେସ୍ ୱାଶ୍ କରିକି ତାପରେ ମୋର ନାଇଟ୍ କ୍ରିମ୍ ମୁଁ ଯାହା ବି ୟୁଜ୍ କରେ ସେଥିରୁ ଟିକେ ସେଇ ନାଇଟ୍ କ୍ରିମ୍ରୁ ମଟର ଦାନା କ୍ୱାଣ୍ଟିଟିର ମାନେ ଅଳ୍ପ ଟିକେ ନେଇକି ମୁହଁ ସାରା ସର୍କୁଲାର ମୋସନ୍ରେ 2-3 ମିନିଟ୍ ନିଶ୍ଚୟ ମସାଜ କରେ। ଯଦି ବି ନାଇଟ୍ କ୍ରିମ୍ ନଥିବ ତାହେଲେ ଏଲୋଭେରା ଜେଲ୍ ଟିକେ ଲଗେଇକି ମୁଁ ନିଶ୍ଚୟ ରାତିରେ ଶୋଇଥାଏ, ନହେଲେ ମୋତେ ରାତି ନିଦ ହୁଏନି। ଆକ୍ଚୁଆଲି ଫ୍ରେଣ୍ଡସ୍ କାଲିର ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିବାରେ ଏଥିପାଇଁ ଲେଟ୍ ହେଲା ଯେ କାଲି ମୋର ଡାଟା ସରିଯାଇଥିଲା, ଠିକ୍ ରାତି 9ଟାରେ ଡାଟା ସରିଗଲା। ତାପରେ ମୁଁ ଏଡ଼ିଟିଂ ବି କରିନଥିଲି, ହଜବେଣ୍ଡ ନଥିଲେ, ସେ ବି ରାତିରେ ଘରକୁ ଲେଟ୍ରେ ଆସିଥିଲେ 9ଟା 10ଟାରେ, ସେଥିପାଇଁ ମୋର ଭିଡ଼ିଓ ଲେଟ୍ ହେଲା। ତ ଏଇ ଆପଣ ଟାଇମ୍ ଦେଖିବାରେ ଥିବେ ରାତି 12ଟା 5 ହେଲାଣି, ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଆଜି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ଅନ୍ୟ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଗୁଡ୍ ବାଏ।